ଆଜି ଆମେ ଶିଖିବା ଶତକଡ଼ା ଭଗ୍ନାଂଶ ଏବଂ ଦଶମିକ ସମ୍ବନ୍ଧିତ କିଛି ମହତ୍ଵପୂର୍ଣ୍ଣ ଧାରଣା ଗୁଡ଼ିକ ବିଷୟରେ ଅନେକଥର ଆମକୁ ଶତକଡ଼ାକୁ ଭଗ୍ନାଂଶ କିମ୍ବା ଦଶମିକରେ ଏବଂ ଭଗ୍ନାଂଶ କିମ୍ବା ଦଶମିକକୁ ଶତକଡ଼ାରେ ବ୍ୟକ୍ତ କରିବା ଆବଶ୍ୟକ ହୋଇଥାଏ ତେବେ ଆସ ଏହି ପରିବର୍ତ୍ତନଗୁଡ଼ିକ କିପରି କରିବା ଏହା ବିଷୟରେ ଜାଣିବା ମନେକର ଦିନେଶ ରମେଶ ଏବଂ ରାହୁଲ ସାଙ୍ଗ ହୋଇ କିଛି ଫୁଲ ଏକାଠି କଲେ যদি ফুলৰ মোট সংখ্যাৰ পাঁচভাগৰ দুই ভাগ দিনেশ কোডি ভাগৰ সাত ভাগ ৰমেশুৰ্থা ভাগ ৰাহুল একাঠি কলা তুমি যে কি সবুঠ অধিক ফু একাঠি কৰি থণ তুমি কিপৰি জাতিপাৰিবা টিকি চিন্তা কৰ ଠିକ୍ କହିଲ ଏଠାରେ ଆମକୁ ପାଞ୍ଚ ଭାଗର ଦୁଇ କୋଡ଼ିଏ ଭାଗର ସାତ ଏବଂ ଏକ ଚତୁର୍ଥାଂଶର ତୁଳନା କରିବାକୁ ହେବ ଏପରି ତ ଆମେ ଭଗ୍ନାଂଶର ତୁଳନା କରି ଉତ୍ତର ପ୍ରାପ୍ତ କରିପାରିବା କିନ୍ତୁ ଏଠାରେ ଆମେ ଶତକଡ଼ା ଅର୍ଥାତ୍ ପରସେଣ୍ଟେଜ୍ ଧାରଣାର ପ୍ରୟୋଗ କରିବା ଗତ ଭିଡ଼ିଓରେ ଆମେ ଶତକଡ଼ାର ଧାରଣା ବିଷୟରେ ଜାଣିଲେ କ'ଣ ତୁମେ କହିପାରିବ ଶତକଡ଼ାର ଅର୍ଥ କ'ଣ ଟିକେ ଚିନ୍ତା କର ঠিক কতকড়া এইপর ভগ্নাংশ লোভ হয়ে থাকে যা হর শহে অটে শতকড়া ব্যক্ত করা আমি এই পরসেটেজ চিহ্ন প্রয়োগ কর पाँच भाग दुई किडिए भाग र सात ए चारि भाग एकर शतकडा प्राप्त कि भग्नांशु शतकडार व्यक्त तेह्र सर्वप्रथमे आमु एउटा समभग्नांश जाँदा हर शे भ पाँच भाग दुईको शतकडार व्यक्त तेह्र चिन्ता भग्नांशको ଶତକଡ଼ାରେ ପରିବର୍ତ୍ତନ କରିବା ପାଇଁ ଆମେ ତାକୁ ଶହେ ପରସେଣ୍ଟରେ ଗୁଣନ କରୁଛେ ଅର୍ଥାତ୍ ଦିନେଶ ଦ୍ୱାରା ସଂଗ୍ରହ କରାଯାଇଥିବା ଫୁଲଗୁଡ଼ିକର ଶତକଳା ସମାନ ପାଞ୍ଚ ଭାଗରୁ ଦୁଇ ଗୁଣନ ଶହେ ଭାଗର ଶହେ ଭାଗ ସମାନ ପାଞ୍ଚ ଭାଗରୁ ଦୁଇ ଗୁଣନ ଶହେ ପରସେଣ୍ଟ ସମାନ ଚାଳିଶ ପରସେଣ୍ଟ এপরিভাবে আমি কই পারিবা যে রমেশ দ্বারা সংগ্রহ করা যাইতিবা ফুলগুকর শতকড়া সমান 20 ভাগের সাথে গুণন 100% সমান 35% রাহুল দ্বারা সংগ্রহ করা যাইতিবা ফুলগুড় শতকড়া সমান 4 সারিভাগর 1 ভাগ গুণন 100% সমান 25% পরসেঁট শতকড়ার তুলনা করা দ্বারা আমি এ মোট ফুলগু মধ্যে সবুঠ অধিক ফুল অর্থাৎ 40% ফুল দিনে সংগ্রহ করেছে खि भग्नांश र शतडार परिवर्तन अनेक थोर आमुक शतकडाकु भग्नांशले परिवर्तन आवश्यक हुए जि गोटे केक्र पचिस पर्सेन्ट भाग विपुल खाइला ते विपुल केक र केते भाग खाइब जाँदापि एठ पच्चिस पर्सेन्टको भग्नांशले परिवर्तन आमी भग्नांशको शतकडार व्यक्त जानेछे কণ তাৰিব যদি গোটিয় পূৰ্ণৰ সম্পূৰ্ণ ভাগ নিবে আমি শতকড়াৰে কিপৰি ব্যক্ত কৰিবা টিকে চিন্তা কৰ বিল্কু ঠিক গোটেই পূৰ্ণৰ সম্পূৰ্ণ ভাগ হ'ব শেহ পৰচেণ্ট যদি আমি অধা ভাগ বিষয়ে কহা তে হ'ব শহে পৰচেণ্টৰ অধা অৰ্থাৎ পচাশ পৰেণ্ট अधा भाग अर्थात चारिभागर एक भाग कथा कह तेज एवे पचास परसेंटर अधा अर्थात पचिश परसेंट अर्थात पचिश परसेंट सामान चारिभागर एक अटे ये आम कही पारे विपुल केक्र एक चतुर्थांश भाग खाइला ଗଣିତରେ ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କରିବା ପାଇଁ ଆମେ ପରସେଣ୍ଟେଜ୍ ଚିହ୍ନର ସ୍ଥାନରେ ଶହେ ଭାଗର ଏକ ଲେଖୁଛେ ଏବଂ ପୁଣି ପ୍ରାପ୍ତ ଭଗ୍ନାଂଶକୁ ସରଳତମ ରୂପ ଅର୍ଥାତ୍ ସିମ୍ପ୍ଲେଷ୍ଟ ଫର୍ମରେ ବ୍ୟକ୍ତ କରୁଛେ ଯେପରି ଏଠାରେ ବିପୁଲ ଖାଇଥିବା କେକ୍ର ଭାଗ ସମାନ ପଚିଶ ପରସେଣ୍ଟ ସମାନ ପଚିଶ ଗୁଣନ ଶହେ ଭାଗର ଏକ ସମାନ ଶହେ ଭାଗର ପଚିଶ ସମାନ ଏକ ଚତୁର୍ଥାଂଶ ଅଟେ ଏପରି ଭାବେ କେକ୍ର ବଳକା ଥିବା ଭାଗ ସମାନ ଶହେ ପରସେଣ୍ଟ ବିୟୋଗ ପଚିଶ ପରସେଣ୍ଟ ସମାନ ପଞ୍ଚସ୍ତରୀ ପରସେଣ୍ଟ ସମାନ ଶହେ ଭାଗର ପଚସ୍ତରି ସମାନ ଚାରି ଭାଗର ତିନି ଅଟେ ଏପରି ଭାବେ ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଆମେ ଶତକଡ଼ା ନିର୍ଣ୍ଣୟ କରିବା ଏବଂ ତା'ପରେ ଏହାକୁ ଭଗ୍ନାଂଶ ରୂପେ ବ୍ୟକ୍ତ କରିବା ବର୍ତ୍ତମାନ ଆସୁ ଶିଖିବା ଦଶମିକର ଶତକଡ଼ା ଏବଂ ଶତକଡ଼ାର ଦଶମିକରେ ରୂପାନ୍ତରଣ

ଏହି ଧାରଣାର ଆଧାରରେ କ'ଣ ତୁମେମାନେ କହିପାରିବ ଯେ ଯଦି ଆମକୁ ଶତକଡ଼ାକୁ ଦଶମୀ କରେ ପରିବର୍ତ୍ତନ କରିବାକୁ ହେବ ତେବେ ଏଇଥିପାଇଁ ସୂତ୍ର କ'ଣ ହେବ ଟିକିଏ ଚିନ୍ତା କର ବିଲକୁଲ୍ ଠିକ୍ ଯଦି ଆମକୁ ଶତକଡ଼ାକୁ ଦଶମୀ କରେ ବ୍ୟକ୍ତ କରିବାକୁ ହେବ ତେବେ ଆମେ ପରସେଣ୍ଟେଜର ସ୍ଥାନରେ ଶହେ ଭାଗର ଏକ ଲେଖୁଛେ ଅର୍ଥାତ୍ ଶତକଡ଼ାକୁ ଶହେରେ ବିଭାଜନ କରୁଛେ ଯେପରି ପଞ୍ଚସ୍ତରୀ ପରସେଣ୍ଟ ସମାନ ଶହେ ଭାଗର ପଞ୍ଚସ୍ତରୀ ଅର୍ଥାତ୍ ପଚସ୍ତରୀ ସମାନ ଶୂନ ଦଶମିକ ପଚସ୍ତରୀ କିମ୍ବା ଏହାକୁ ବ୍ୟାପକ ରୂପେ ଆମେ କହିପାରିବା ଯେ ଶତକଡ଼ାକୁ ଦଶମିକରେ ପରିବର୍ତ୍ତନ କରିବା ପାଇଁ ଦଶମିକ ବିନ୍ଦୁକୁ ବାମପଟର ଦୁଇଟି ସ୍ଥାନକୁ ଘୁଞ୍ଚାଇ ଦିଆଯାଏ एपरि भा आज सिखे भग्नांशको शतकडार व्यक्त सही भग्नांशको शे पर्सेन्टद्वारा गुणनजाए दशमिक शतकडार व्यक्त दशमिक बिन्दुको डाहाण पटर दुईटी स्थानको घुञ्चाएर विपरीत शतकडाको दशमिकै व्यक्त दशमिक बिन्दुको बाम पटरी दुईटी स्थानको घुञ्चाए पर्वर्ती भिडियो आमे सिख् शतकडाद्वारा संख्या ए अनुपातद्वारा शतकडा निर्णय विषय